ଖାଲି ସ୍କୁଲକେ ଚକାଚକ କରିଦେଲେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ନାଇଁ ହୁଏ। ଉଜ୍ଜଳ ଭବିଷ୍ୟତ ଲାଗି ପାଠପଢ଼ା ଯେତେ ଜରୁରୀ, ସେତେ ଛୁଆମାନଙ୍କ ଲାଗି ମୌଳିକ ସୁବିଧା ବି ଜରୁରୀ। ଯେନ ଗୋଟେ କୋଠରିନେ ପହିଲାନୁ ପଞ୍ଚମ ଶ୍ରେଣୀ ତକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ଆର୍ ତାଙ୍କ ପଢ଼ାବା ଲାଗି ଜଣେ ମାଷ୍ଟର ଥିବା, ଆର୍ ଛୁଆମାନଙ୍କୁ କିଛି ମୌଳିକ ସୁବିଧା ନାଇଁ ମିଳୁଥିବା, ସେନ କେନ୍ତା ହେବା ଛୁଆଙ୍କର ଉଜ୍ଜଳ ଭବିଷ୍ୟତ? ଦେଖୁନି ରିପୋର୍ଟ। ଉପରୁ ଚକାଚକ ହେଲେ ଭିତରେ ଖାଲି, ପଦାନେ ପଡ଼ିଲା ସର୍ବଶିକ୍ଷା ଅଭିଯାନର ଅସଲି ଦୁରୁସ। ଷାଠିଏ ଛାତ୍ରଛାତ୍ରୀଙ୍କୁ ପଢ଼ଉଛନ୍ ଛଣେ ମାଷ୍ଟ୍ରେନ୍, ଛୁଆଙ୍କୁ ନାଇଁ ମିଲ୍ବାର ମୌଳିକ ସୁବିଧା, ଗୋଟେ କୋଠରିନେ ଗଦା ସବ ସାମାନ, କେନ୍ତା ପଢ଼ବେ ପାଠ? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କୋଟେନ୍ ଗାଁ ପ୍ରାଥମିକ ବିଦ୍ୟାଳୟ, ଇନେ ପହିଲାନୁ ପଞ୍ଚମ ଶ୍ରେଣୀ ତକ୍ ଥିବାର ବେଲ୍କେ ଷାଠିଏ ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ହେଲେ ସବୁଆଡ଼ୁ ଚକାଚକ ଦିଶୁଥିବାର ସ୍କୁଲ୍ରେ ଛାତ୍ରଛାତ୍ରୀଙ୍କ ଲାଗି ଶ୍ରେଣୀଗୃହ, ଶୌଚାଳୟ, ନଲକୁଆ, ରୋଷେଇ ଘର ବାଗିରି କିଛି ସୁବିଧା ନାଇଁ ନ। ଗୋଟେ କୋଠରିନେ ପହିଲାନୁ ପଞ୍ଚମ ଶ୍ରେଣୀ ତ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍। ଖାଲି ସେତ୍କି ନାଇଁ, ସେ ଜାଗା ନାଇଁ ଥିବାର ବେଲ୍କେ ଛୁଆମାନେ ପଢ଼ୁଥିବାର ଜାଗା ନାଇଁ, ଚାଉଲ ଗ୍ୟାସ ହାଣ୍ଡି ବାଗିରି ଭିନ୍ ଭିନ୍ ସାମା ରଖାଯାଉଛି, ଆର୍ ସ୍କୁଲ ବାରଣ୍ଡାନେ ରୋଷେଇ କରାଯାଉଛେ। ଆମର ପାଞ୍ଚଟା ଶ୍ରେଣୀକେ ଗୋଟେ କାଗ୍ୟା ଅଛନ୍, ବସ୍ବାକେ ଜାଗା ନାଇଁ ନା, ପାଞ୍ଚଟା ଶ୍ରେଣୀ ଗୋଟେ ତି ବସୁଛୁ, ନଲକୁଆ ନାଇଁ ନା, ରାନ୍ଧବାକେ ସୁବିଧା ନାଇଁ ନା। ସ୍କୁଲରେ ତ ଗୋଟେ ସେଟା ଟିଚର ଲେଡ଼ିଜ ଜଣେ ଜଣେ ଅଛନ୍, ତ କ୍ଲାସରୁମ୍ ବି ନାଇଁ ନା, ଗୋଟେ ରୁମ୍ରେ ଏତେ ଷ୍ଟୁଡେଣ୍ଟ କି ମ୍ୟାଡ଼ାମ କି ଗୋଟେ ଲେଡ଼ିଜ ଟିଚର ଅଛନ୍, ସେଆଡ଼େ ଗଲା ବେଲେ ସ୍କୁଲ ବନ୍ଦ ରହୁଛି, ଆଉ ଗୋଟେ ମାଷ୍ଟର ଗୋଟେ ଦେଲେ ବେଲେ ଦୁଇଟା ମାଷ୍ଟର ହେଲେ ବେଲେ କମ୍ ସେ କମ୍ ସ୍କୁଲ ଚାଲବା। ଏ ସ୍କୁଲରେ ଶୌଚାଳୟଟେ ନାଇଁ ଥିବାର ଲାଗିରି ଛାତ୍ରଛାତ୍ରୀ ବାହାରକେ ଶୌଚ କରବାକେ ଯାଏସନ୍, ସେନ୍ତା ନଲକୁଆଟେ ନାଇଁ ଥିବାର ଲାଗିରି ରୋଷେଇ ଆର୍ ଛୁଆମାନେ ପିଇବାର ଲାଗିରି ବାହାରୁ ପାଏନ୍ ଆଇସି। ସମସ୍ୟା ନେଇକରି ଗାଁ ଲୋକେ ବହୁତର ଶିକ୍ଷା ବିଭାଗକେ ଜଣେଇଥିଲେ ବି ତାଙ୍କର କଥା କିଏ ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ। ଶେଷକେ ବାଧ୍ୟ ହେଇକରି ସ୍କୁଲରେ ତାଲା ମାରମୁ ବୋଲି ଚେତାବନୀ ଦେଇଛନ୍ ଅଭିଭାବକ। ଆଜ୍ଞା ଆମର ସ୍କୁଲରେ କିଛି ସୁବିଧା ନାଇଁ ନା, ରୋଷେଇ କରବା ଲାଗି ଭିତରେ ପିଲା ଛୁଆ ପଢ଼ୁଛନ୍, ଭିତରେ ରୋଷେଇ କରୁଛୁ, ନଳକୂଆ ଗୋଟେ ନାଇଁ ନା, କିଛି ଲେଟ୍ରିନ୍ ବାଥରୁମ୍ ନାଇଁ ନା, କିଛି ସୁବିଧା ନାଇଁ ନା ଆଜ୍ଞା ଆମର ପିଲା ଛୁଆ। ଆଜ୍ଞା ଶୌଚାଳୟ କିଛି ନାଇଁ, ପିଲା ଛୁଆ ନଦୀ ଦେଖୁଛନ୍, ଝାଡ଼ା ଦେଉଛନ୍, ପାଣି ପିଇବାର ଲାଗି 200 meter ପଡ଼ୁଛେ, ସେନେକେ ପାଣି ପିଇ ଦେଉଛନ୍, ରାସ୍ତାରେ ଗାଡ଼ି ମଟର ଆସୁଛେ, କେତେ ଅସୁବିଧା ହେଉଛେ ଆଜ୍ଞା ଆମ ସ୍କୁଲ ଲାଗି। ଆମେ ଆଗରୁ କେତେ ଜଣାଲୁ, ତଥାପି ବି ଆମେ କିଛି ନେଇ ଶୁଣବାର। ସରକାର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠପଢ଼ା ଯୋଗାଇ ଦେବା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ କେନ ଶିକ୍ଷକ ଅଭାବ ତ କେନ ଶ୍ରେଣୀଗୃହ ଅଭାବ। ଷାଠିଏ ଛାତ୍ରଛାତ୍ରୀଙ୍କୁ ଜଣେ ମାଷ୍ଟର କେନ୍ତା ପଢ଼ାବେ ପାଠ? ଇଥିରେ କେନ୍ତା ଭଲ ହେବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ? ଶିକ୍ଷା ବିଭାଗ ଏ ସ୍କୁଲ ଉପରେ କେବେ ନଜର ଦେବା, ଇଟା ଦେଖବାକେ ବାକି ରହିଲା। କଳାହାଣ୍ଡି ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।